77 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶବ୍ୟାପୀ ଜନ୍ମଦିନର ଶୁଭେଚ୍ଛା ତେବେ ଏଥର ଜନ୍ମଦିନ ପାଳନ କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ନା ଥିଲା ଗହଳି ଚହଳି ନା ଦେଖିବାକୁ ମିଳିଥିଲା କୌଣସି ନେତାଙ୍କ ଭିଡ଼ ନିରାଡମ୍ବର ଭାବେ ଜନ୍ମଦିନ ପାଳନ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହିପରି ଶୁଭେଚ୍ଛା ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ଲଗାତାର ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1997 ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ଆସନରୁ ଲଢ଼ି ସଂସଦକୁ ଯାଇଥିଲେ ନବୀନ ଗଞ୍ଜାମ ଆସିକା ଲୋକସଭା ଆସନରୁ ଜିତିବା ସହ କେନ୍ଦ୍ରମନ୍ତ୍ରୀ ଥିଲେ 2000 ରାଜ୍ୟ ଶାସନର ମଙ୍ଗ ଧରିଥିଲେ ନବୀନ ସେବେଠୁ ଲଗାତାର ପାଞ୍ଚ ଥର 2019 ବିପୁଳ ବିଜୟ ସହ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ଏଥରର ପାଞ୍ଚ ବର୍ଷର ମୁଖ୍ୟମନ୍ତ୍ରୀ ଅବଧି ପୂରଣ କଲେ ଦେଶର ସର୍ବାଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍